ପରିବାରରେ ବିଭିନ୍ନ ବୁଝାଇବାକୁ ଯାଉଛି। ଶୁଣିବୁ, ଅକ୍ଷରେ ଅକ୍ଷରେ କାମରେ ଲଗାଇବାକୁ ଚେଷ୍ଟା କରିବୁ। ତ ପରିବାରରେ ବାପା ହିଁ ମୁଖ୍ୟ କର୍ତ୍ତା। ସେ ତୁମ ସମସ୍ତଙ୍କର ଦାୟିତ୍ୱ ବହନ କରିଅଛନ୍ତି। ହୃଦୟରେ ତୁମ ପ୍ରତ୍ୟେକଙ୍କ ପାଇଁ ମମତାର ପାହାଡ଼ ରଖିଛନ୍ତି। କିନ୍ତୁ କେବଳ ଶାସନ କରି ତୁମକୁ ଠିକ୍ ପଥରେ ପରିଚାଳିତ କରି ତୁମ ଚଲା ପଥରେ କୁସୁମ ଫୁଲ ବିଛାଇବାର ଲକ୍ଷ୍ୟ ରଖି ମୁହଁରେ କଠୋରତା ପ୍ରକାଶ କରୁଛନ୍ତି। ସେ ଚାହାନ୍ତି ପୁଅ ତାଙ୍କର ସୁଶିକ୍ଷିତ ହେଉ, ଜ୍ଞାନୀ ହେଉ, ବିଜୟୀ ହେଉ, ସହିଷ୍ଣୁ ହେଉ, ଦୟାଶୀଳ ହେଉ ଓ ଶେଷରେ ଏ ଧରାବକ୍ଷରେ କାଳଜୟୀ ହୋଇ ବିଶ୍ୱ କଲ୍ୟାଣ ପାଇଁ ପ୍ରସ୍ତୁତ ହୋଇଯାଉ। ଏ ବାସନା ରଖି ସେ ଉପଯୁକ୍ତ ଶିକ୍ଷକ ନିର୍ବାଚନ କରନ୍ତି ଓ ତାଙ୍କ ତତ୍ତ୍ୱାବଧାନରେ ଛାଡ଼ି ଦିଅନ୍ତି। ତଥାପି ସେ ସେଥିରେ ନିଶ୍ଚିନ୍ତ ହୋଇ ରହିପାରନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ନଜର ରଖନ୍ତି। ଆବଶ୍ୟକ ହେଲେ ହାତରେ ଛାଟ ଧରି ପ୍ରହାର କରନ୍ତି। ପ୍ରହାର ସମୟରେ ତୋତେ ହୋଇଥିବା କଷ୍ଟ ପାଇଁ ଗୋପନରେ ଲୁଚି ଲୁଚି କାନ୍ଦନ୍ତି। ଏସବୁ କରନ୍ତି କେବଳ ତୁମରି ମଙ୍ଗଳ ପାଇଁ। ତାଙ୍କୁ ଯଦି ତୁମେ ଭୁଲ ବୁଝି ମନରେ ରାଗ, କ୍ରୋଧ, ହିଂସା, ଅସୂୟା ଭାବ ତୋଳି ଦୂରେଇ ଯାଅ, ସେଥିରେ ତାଙ୍କର କିଛି କ୍ଷତି ହେବ ନାହିଁ। ସେ ମାନସିକ ଦୁଃଖ କେବଳ ପାଇବେ। ହତାଶ ହେବେ ଯେ ତାଙ୍କ ସନ୍ତାନ ତାଙ୍କ ଆଦର୍ଶ ରଖିଲା ନାହିଁ। ଆଉ ତାଙ୍କର କିଛି ହେବ ନାହିଁ, କିନ୍ତୁ ଅପୂରଣୀୟ କ୍ଷତି ତୁମର ହୋଇଯିବ। ତୁମେ ତାଙ୍କଠାରୁ ଦୂରକୁ, ଅନେକ ଦୂରକୁ ଚାଲିଯିବ। ଆଉ ଖୋଜିଲେ ମଧ୍ୟ ପାଇବ ନାହିଁ। ଆଉ ତୁମକୁ ଉପଦେଶ ଦେବାକୁ, ଆଦର୍ଶ ଶିଖାଇବାକୁ, ପରାମର୍ଶ ଦେବାକୁ କେହି ନଥିବେ। ତେଣୁ ବେଳକୁ ସାବଧାନ ହେବୁ। ଯଦି ତୋ ପରିବାରରେ ତୋ ବାପାଙ୍କୁ ଉପଯୁକ୍ତ ସମ୍ମାନ, ଶ୍ରଦ୍ଧା, ବିଶ୍ୱାସ ଦେଇ ତାଙ୍କର ଉପଦେଶରେ ଚାଲିବୁ, ଦେଖିବୁ ତୋର ରାସ୍ତାରେ କୌଣସି କଣ୍ଟା ରହିବ ନାହିଁ। ତୁ ସିନା ମୋତେ ଭୁଲ ବୁଝିଛୁ, ନୀରବରେ ବସିଛି ବୋଲି ମନ ଉଣା କରି ଦୂରେଇ ଯାଉଛୁ, ହେଲେ ମୋର ଅନ୍ତର କ'ଣ ବୁଝିବାକୁ ଚେଷ୍ଟା କରିଛୁ? ଏ ହୃଦୟର ପ୍ରତିଟି ତନ୍ତି ପରା ତୋରି ମଙ୍ଗଳ ପାଇଁ ସବୁବେଳେ ଏକ ଲୟରେ ଚାହିଁ ରହିଛି, ମମତାରେ ପୂର୍ଣ୍ଣ ହୋଇ ରହିଛି। ମୁଁ କ'ଣ ଚାହେଁ ତୁ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ? ମୁଁ ଚାହେଁ ମୋର ସନ୍ତାନ ଠିକ୍ ମୋରି ପରି ହୋଇଯାଉ। ଏ ଜଗତର ସମସ୍ତଙ୍କର ଶ୍ରଦ୍ଧା, ସ୍ନେହ ତଥା ଭକ୍ତିର ପାତ୍ର ହୋଇଯାଉ। ବିନୟ ସହିଷ୍ଣୁତା ଗୁଣର ଅଧିକାରୀ ହୋଇ ଜ୍ଞାନୀର ପରିଚୟ ନେଇ ଅନ୍ୟର ଓଠରେ ହସ, ମନରେ ଖୁସି, ଆନନ୍ଦର ବନ୍ୟା ଛୁଟାଇ ଦେଉ। ସର୍ବୋପରି ଜଗତ ପୂଜ୍ୟ ହୋଇଯାଉ। ଏ ସୃଷ୍ଟିର କଳିର ରାଜତ୍ୱରେ କଣ୍ଟକିତ ହୋଇଥିବା ପଥକୁ ପରିଷ୍କାର କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରା ତୋର କାନରେ ମୁଁ ବିଶଲ୍ୟକରଣୀ ଦେଇଛି, ଧାରା ଦେଇ କର୍ମଯୋଗ ଶିଖାଇ ଦେଇଛି। ତୁ ତାକୁ କିଭଳି ଭାବରେ କାର୍ଯ୍ୟରେ ଲଗାଉଛୁ, ପ୍ରତି ମୁହୂର୍ତ୍ତରେ ତୋର ପ୍ରତିଟି କରଣୀକୁ ଲକ୍ଷ୍ୟ ରଖିଛି। ଯଥା ସମୟରେ ତୋତେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ସୂଚାଇ ଦେଉଛି। ତୁ କ'ଣ ଧରି ପାରୁନୁ? ଟିକେ ସ୍ଥିର ହୋଇ ଲକ୍ଷ୍ୟ କର ବାପ, ସବୁ ବୁଝିପାରିବୁ, ସବୁ ଦେଖି ଅନୁଭବ କରିପାରିବୁ। ରେ ମୋର ଅଲିଅଳ ଧନରଙ୍କ ରତନ, ଅବ୍ୟକ୍ତ ମଣ୍ଡଳ ଛାଡ଼ି ମୁଁ ତୋରି ପାଇଁ, ତୋରି ପରି ଶତ ଶତ କୋଟି କୋଟି ପିଲାମାନଙ୍କ ପାଇଁ ଓହ୍ଲାଇ ଆସିଛି ରେ। ବିଶ୍ୱାସ କର। କ'ଣ ମୋ କଥା ରଖିବୁନି? ମୋ ପାଇଁ ଟିକେ ବି ସମୟ ଦେବୁ ନାହିଁ? ତୋ ପିତାର ହୃଦୟରୁ ବେଦନା ଦୂର କରିବାକୁ ସାମାନ୍ୟ ଚେଷ୍ଟା କରିବୁ ନାହିଁ? ପାରିବୁ, ନିଶ୍ଚୟ ପାରିବୁ। ତୋର ସିନା ତୋ ପ୍ରତି ବିଶ୍ୱାସ ନାହିଁ, ମୋ ପ୍ରତି ଆସ୍ଥା ନାହିଁ, କିନ୍ତୁ ମୋର ତୋ ପ୍ରତି ଅଖଣ୍ଡ ବିଶ୍ୱାସ ଅଛି, ଭରସା ଅଛି। ତୁ ନିଶ୍ଚୟ ଦିନେ ଦିନେ ମୋର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ଯିବୁ। ମା ଧନରେ କହିଲୁ,
ଏ ମା ଶବ୍ଦ ଉଚ୍ଚାରଣ କଲା ମାତ୍ରେ ତ ମନରେ କି ପ୍ରତିକ୍ରିୟା ସୃଷ୍ଟି ହେଉଛି। କଥାରେ ଅଛି, ଯାହାର ମା ନାହିଁ ତାହାର ନାଁ ନାହିଁ। ମାର ମମତା ଠାରୁ ମମତା ନାହିଁ, କାରଣ ପୁତ୍ର ସ୍ନେହରେ ସେ ଅନ୍ଧୁଣୀ। ପରିବାରଟିରେ ମା ଭୂମିକା ସମସ୍ତଙ୍କ ଊର୍ଦ୍ଧ୍ୱରେ। ସେହି ପରିବାରର ସ୍ରଷ୍ଟା ପାଳନ କରନ୍ତି। ପରିବାର ସମସ୍ତଙ୍କୁ ସ୍ନେହ ପ୍ରେମ ରଞ୍ଜୁରେ ବାନ୍ଧି ରଖି ଏକତ୍ର ରଖିବାର ପ୍ରେରଣା ଦାୟିନୀ। ସେ ମମତାମୟୀ, ସ୍ନେହ ଅନ୍ଧୁଣୀ। ପିଲାର ଠିକ୍ ଭୁଲ ବୁଝେ ନା, କେବଳ ବ୍ୟାକୁଳରେ ଥରେ ମା ବୋଲି ଡାକିଦେଲେ ସେ ସବୁ ଭୁଲିଯାଏ। ଧୂଳି ଧୂସରିତ ସନ୍ତାନକୁ ନିର୍ବିକାର ଚିତ୍ତରେ କୋଳକୁ ଭିଡ଼ି ଆଣି ପଣତ କାନିରେ ପୋଛି ଦିଏ। ବାପା ତର ସ୍ନେହ ମମତାକୁ ଅନ୍ତର ଭିତରେ ରଖିଥାଏ, କିନ୍ତୁ ମାର ଅନ୍ତରେ ବାହାରେ ସବୁଠାରେ ସ୍ନେହର ବନ୍ୟା ଛୁଟୁଥାଏ। ନିଜର ଗର୍ଭରେ ଭିତରେ ଯନ୍ତ୍ରଣା ସହି ତୁମକୁ ଧାରଣ କରେ। ନିଜର ରକ୍ତକୁ କ୍ଷୀର ସଞ୍ଚାଇ ତୁମକୁ ଖୋଇ ବଞ୍ଚାଇ ରଖେ। ତୁମର ଭଲ ପାଇଁ, ସୁଖ ପାଇଁ ସବୁ ତ୍ୟାଗ କରେ। ମନେ ପକାଅ ଥରେ, ତୁମେ ତା ଉପରେ କେତେ ମଇଳା ଆବର୍ଜନାରେ ତାକୁ ବ୍ୟସ୍ତ କରିଛ। ସେ ତୁମକୁ କେବେ ଘୃଣା କରିଛି? ବାଧ୍ୟରେ ନୁହେଁ, ଆନନ୍ଦରେ ହସି ହସି ସବୁ ସହ୍ୟ କରିଛି। ତୁମେ ଯେତେବେଳେ ତୁମର ସାଙ୍ଗସାଥୀମାନଙ୍କ ମେଳାରେ ଧୂଳିରେ ଖେଳି ଅସନା ହୋଇଯାଇଛ, ବାପା ଛାଟ ଧରି ମାରିବା ପାଇଁ ଗୋଡ଼େଇ ଯାଆନ୍ତି, ସେତେବେଳେ ତୁମେ କ'ଣ କର? କାନ୍ଦି କାନ୍ଦି ଭୟରେ ଦୌଡ଼ି ଯାଇ ଆଶ୍ରୟ ନିଅ ମାର କୋଳରେ। ମା ସେତେବେଳେ କିଛି ବୁଝେ ନା, ସଙ୍ଗେ ସଙ୍ଗେ ବିନା ବିଚାରରେ ଟେକି ନିଏ ନିଜର କୋଳକୁ। ତୁମେ ଚିର ଅଭୟ ପାଇ ତାରି କୋଳରେ ମୁହଁ ଲୁଚାଇ ଦିଅ, ସତେ ଯେପରି ଧରାଧାମରେ କାହାରିକୁ ଭୟ ନାହିଁ। କ'ଣ ଭୁଲ କହିଲି ବାପା? ଏଥର ଟିକେ ମନେ ପକାଇଲୁ ବାଉଳା। ମୁଁ କ'ଣ ତୋର ମା ନୁହେଁ? ମୋ ପାଖରୁ ତୁ କ'ଣ ତାହା ପାଇନାହୁଁ? ମୋ ନିକଟକୁ ତୁ ଯେତେବେଳେ ଆସିଲୁ, ସେତେବେଳେ ମୁଁ ତୋର କୌଣସି କରଣୀକୁ ବିଚାରକୁ ନେଇଛି କି? ଏଠାକୁ ଆସିଲା ଦିନୁ ଆଜି ଯାଏଁ ତୋତେ ତୋର ଭୁଲ ତ୍ରୁଟି ବିଷୟରେ କିଛି କହିଛି? ଯେତେବେଳେ କୌଣସି କାରଣରୁ ଭୟ ପାଇ ଅଧୈର୍ଯ୍ୟ ହୋଇ ମୋ ପାଖକୁ ଅଭୟ ପାଇବାକୁ ଛୁଟି ଆସିଛୁ, ମୁଁ କ'ଣ ତୋତେ କୋଳକୁ ନେଇନାହିଁ? ବିଷ ମଇଳା ତୋ ଦେହରେ ଲାଗିଥିଲେ ବି ମୁଁ କେବେ ଘୃଣା କରିଛି? ତୋ ସୁଖ ଦୁଃଖ ଭଲ ମନ୍ଦ ଦ୍ୱନ୍ଦ୍ୱ ସମସ୍ୟା କ'ଣ ସମାଧାନ କରିନାହିଁ? ମୋ ପାଖକୁ ଆସି ଫେରିବା ପରେ ତୋର ମନ ଅନ୍ତର ଶାନ୍ତି ଲାଭ କରିନାହିଁ? କ'ଣ କରିବି ଜାଣିଛି, ଏ ଅନ୍ଧୁଣୀ ମାର ମମତାର ତୋର ଲାଭ ପରିବର୍ତ୍ତେ କ୍ଷତି ହେଉଛି। କାରଣ ବାପାର ଭୂମିକାରେ ତୋତେ ଯେଉଁ ଧାରା ଦେଲି, ଯେଉଁ ପଥ ବତାଇ ଦେଲି, ତାକୁ ତୁ ଠିକ୍ ଠିକ୍ ପାଳନ ନ କଲେ ତୁ ଏ କଠୋର ରାସ୍ତାକୁ ତୋର ନିଜସ୍ୱ ଶକ୍ତିରେ କଦାପି ଅତିକ୍ରମ କରିପାରିବୁନି। କିନ୍ତୁ ଅନ୍ୟ ପକ୍ଷରେ ମୁଁ ଯେ ତୋର ମା, ଆଉ ତୁ ମୋର ଅଲିଅଳ ରଙ୍କୁଣୀ ଧନ, ଗେଲ ବସରର ଅବୁଝା ପୁଅ। ତୋର ଦୁଃଖ ସହିପାରୁନାହିଁ। ତୁ ଯାହା କହିଲେ ବି ହଁ ମାରିଦେଉଛି। ଆସି କହୁଛୁ ନିର୍ଦ୍ଦିଷ୍ଟ ସମୟରେ ଠିକ୍ ଭାବେ ଧାରା କରିପାରୁନାହିଁ। ବୁଝୁଛି, ଏହା ତୋର ସାଧନା ପଥର କଣ୍ଟା, କିନ୍ତୁ ତୋର ଶୁଖିଲା ମୁହଁ ଦେଖି ମୁଁ ପିତୃତ୍ୱର ଶାସନ ଭୁଲି ଯାଉଛି। ମାତୃତ୍ୱର ବନ୍ଧନରେ ଅନ୍ଧୁଣୀ ହୋଇ ହଁ ମାରିଦେଉଛି, କାରଣ ତୋ ମନରେ କଷ୍ଟ ହେବ, ମୋ ପିଲାର ଶରୀରକୁ କଷ୍ଟ ହେବ। ଧନରେ କହିଲୁ, ତୋର ମନରେ, ତୋର ହୃଦୟରେ କଷ୍ଟ ହେଲେ ମୁଁ ଅଥୟ ହୋଇଯାଉଛି। ସବୁ ବିଧି ବିଧାନ ଓ ବ୍ୟବସ୍ଥା ଭୁଲି ଯାଉଛି। କିନ୍ତୁ ମୋ ମନରେ କଷ୍ଟ ହେଲେ ତୋ ମନ କ'ଣ କିଛି ହେଉନାହିଁ? ମୋ ମନରେ କଷ୍ଟ କ'ଣ ଜାଣିଛୁ? ପିଲାଟା ମୋର କିଛି ବୁଝିଲାନି, କେବଳ ମୋରି ମମତାରେ ବାନ୍ଧି ହୋଇଗଲା, ନୀତିରେ ରହିଲାନି, ଧାରାକୁ ଠିକ୍ ଠିକ୍ ପାଳନ କଲା ନାହିଁ। ବାପର ଶାସନ ତଥା ପ୍ରକୃତି ତ ତାକୁ ଛାଡ଼ିବ ନାହିଁ, ମୋକ୍ଷ ମୁକ୍ତି ନିର୍ବାଣ ପଥରେ ତ ତାକୁ ଛାଡ଼ିବ ନାହିଁ। ତେଣୁ
ମୁଁ ସବୁବେଳେ ଅହରହ କେବଳ ତୋରି ପାଇଁ ଚିନ୍ତିତ। ତୋ ପାଇଁ କ'ଣ କରିବି କ'ଣ ନ କରିବି ସ୍ଥିର କରିପାରୁନାହିଁ। ହଁ, ସବୁବେଳେ ସେଇ ମାର ଭାବ ଓ ମମତାର ବନ୍ଧନ ବୋଲା ସ୍ଥିର ରଖନ୍ତୁ, ତା ମଧ୍ୟ ରଖୁନାହୁଁ। କେତେବେଳେ ବାପା ଡାକି ଆସିଲୁଣି ତ କେତେବେଳେ ମା। ଏମିତି ଅବୁଝା ହୋଇ ଆଉ କେତେ ଦିନ ରହିବୁ ବାୟା? ଓ ସୁନାଟା ପରା, ତୋ ପାଇଁ ମୋ ପାଖରେ ସବୁ ଅଛି। ଠିକ ପଥକୁ ଚାଲିଆ। ତୋତେ ଯେଉଁ ପଥ ଦେଇଛି ସେଥିରେ ବୁଡ଼ି ଯା। ଦେଖିବୁ ତୁ ବ୍ୟାକୁଳ ହୋଇ ମୋ ପାଖକୁ ଆସିବା ଦରକାର ନାହିଁ। ତୋର ଆକୁଳତା ମାତ୍ରେ ମୁଁ ଯାଇ ତୋ ପାଖରେ ପହଞ୍ଚିବି। ଭାଇ ବାବୁରେ, ଭାଇ ବାବୁରେ, ପରିବାର ମଧ୍ୟରେ ତୋର ଭାଇ ଅଛି। କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଶତ୍ରୁ ସଙ୍ଗେ ଲଢ଼ିବ ଯଦି ସଙ୍ଗେ ଥିବ ଭାଇ। ଭାଇ ଭାଇକୁ ସାହସ ଦିଏ, ବିପଦର ସହାୟ ହୁଏ। ଭାଇର କୌଣସି ଭୁଲ ତ୍ରୁଟି ଦେଖିଲେ ଭାଇ ତାକୁ ସୁଧାରି ଦିଏ। କ'ଣ ବାପା ଭୁଲ କହିଲି? ମନେ ପକା, ଯେତେବେଳେ ତୁ ଭାବ ନେଇ ଆସିଛୁ ମୁଁ ତୋର ଠିକ୍ ସେଇ ଭାବରେ ତୋର ସମସ୍ୟା ସମାଧାନ କରିଛି। ସେଇ ଲକ୍ଷ୍ୟ ରଖି ତୁମ ସମସ୍ତଙ୍କୁ ଭାତୃତ୍ୱ ବନ୍ଧନରେ ବାନ୍ଧି ତୁମ ପ୍ରତ୍ୟେକଙ୍କ ଭିତରେ ସୂକ୍ଷ୍ମସତା ଭାବରେ ଭାଇର ଭୂମିକା ନେଇ ସମସ୍ୟା ସମାଧାନ ପାଇଁ ବିଶ୍ୱ ଭାତୃତ୍ୱ ପରିଷଦ ଗଠନ କରିଦେଇଛି। ପ୍ରତ୍ୟେକଙ୍କୁ ଭାଇ ଓ ଭଉଣୀର ସମ୍ବୋଧନ କରିବାକୁ ନିର୍ଦ୍ଦେଶ ଦେଇଛି। ହେଲେ ବାଉଳାଗଣ, କ'ଣ କରୁଛ ତୁମେମାନେ? ମୋର ଅଲିଅଳ ପ୍ରିୟ ସନ୍ତାନ ହୋଇ ଏତିକି ରହସ୍ୟ ବୁଝିପାରୁନାହ ଯେ ଯାହାକୁ ଭାଇ ଡାକୁଛ ତା ଭିତରେ ମଧ୍ୟ ମୁଁ ଅଛି ବୋଲି? ଭାଇକୁ ଘୃଣା କଲେ, ଭାଇ ପ୍ରତି ଅବମାନନା କଲେ, ଭାଇକୁ ଦୂରେଇ ଦେଲେ ମୋତେ ଅବମାନନା କରୁଛ, ଘୃଣା କରୁଛ, ଦୂରେଇ ଦେଉଛ। ଏତିକି ବୁଝିପାରୁନାହ? ରେ ମୋର ପ୍ରିୟ କଳିକା, ମୋତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଭାବରେ ତୋ ନିକଟରେ, ଅତି ନିକଟରେ ଖେଳୁଛି। ଅନୁଭବ କର। ବାପରେ, ବେଳ ପରା ରତରତ ହେଲାଣି। ଆଉ କେତେ ଦିନ ଏମିତି ବାଚାଳ ହୋଇ ବୁଲିବୁ? ତୋ ଠାରୁ, ତୋ ପିଲାଙ୍କ ଠାରୁ ଅନ୍ୟକୁ ପୃଥକ ଭାବେ ଦୂରେଇ ରହିବୁ? ବିଶ୍ୱାସ କର, ଏହାଦ୍ୱାରା ମୋତେ ଅନେକ ଯନ୍ତ୍ରଣା, କଷ୍ଟ ହେଉଛି। ତୁ ମୋର ଏକାନ୍ତ ପ୍ରିୟ ହୋଇ ମୋର ଏଇ ଦୁଃଖ କରିବାକୁ କ'ଣ, ଏ ଦୁଃଖ ଦୂର କରିବାକୁ କ'ଣ ସାମାନ୍ୟ ଚେଷ୍ଟା କରିବୁ ନାହିଁ? ଭଉଣୀ, ତୋ ପରିବାରରେ ତୋ ଭଉଣୀଟି କିଛି ବୁଝେ ନା। ସେ ସବୁବେଳେ ତୋରି ମଙ୍ଗଳ କାମନା କରୁଥାଏ, କାରଣ ସେ ଜାଣିଛି ତୁ ହିଁ ତାର ଏକମାତ୍ର ଭରସା। ତୁ ଯେତେ ଦୂରକୁ ଯାଇଥିଲେ ବି ତୋର ଫେରିବା ବାଟକୁ ସେ ଚାହିଁ ବସିଥାଏ। ଆସିବା ଡେରି ହୋଇଗଲା ଦିଅ ଦେବତାଙ୍କ ନିକଟରେ କେତେ ମାନସିକ କରି ପକାଏ। ରେ ଅବୁଝା, ତୁ କେବେ ଭଉଣୀର ଏହି ସ୍ନେହ ଶ୍ରଦ୍ଧା କଥା ଚିନ୍ତା କରିଛୁ? ତୋର କୌଣସି କାରଣରୁ ସମାଜରେ ବଦନାମ ହୋଇଗଲେ ଭଉଣୀ ମନରେ କେତେ ଦୁଃଖ ଲାଗେ ତାକୁ କେବେ ଭାବିଛୁ? ବାର ବାର ଯେତେ ଭଉଣୀର ଏହି ସ୍ନେହର ଡାକ, ଭାବନା ତୋର ନିଷ୍ଠୁରତା ଯୋଗୁଁ ବାଧାପ୍ରାପ୍ତ ହୁଏ, ସେତେବେଳେ ସେ ମଧ୍ୟ ନିଷ୍ଠୁର ହୋଇଯାଏ ଏବଂ ତୋ ଠାରୁ ଦୂରେଇ ଯାଏ। ଧନରେ, ପୂର୍ବରୁ କହିଛି ତୋର ଏ ଭଉଣୀ ଭିତରେ ମଧ୍ୟ ମୁଁ ଅଛି। ସେହି ରୂପରେ ସର୍ବଦା ତୋର ମଙ୍ଗଳ ଚିନ୍ତା କରୁଛି। ତୁ ମୋ ପ୍ରତି ଏତେ ନିଷ୍ଠୁର କିପରି ହୋଇପାରୁଛୁ କହିଲୁ? ଥରେ ଆଖି ଖୋଲି ନଜର ପକାରେ ବାପ। ତୋ ପରିବାରରେ ପ୍ରତ୍ୟେକ ଭିତରେ ମୁଁ ସୂକ୍ଷ୍ମ ଭାବରେ ରହି ତୋର ମଙ୍ଗଳ ପାଇଁ ବିବିଧ କର୍ମ କରିଚାଲିଛି। କିନ୍ତୁ ତୁ ବାଉଳା ହୋଇ ପ୍ରତି ମୁହୂର୍ତ୍ତରେ ମୋତେ ଆଘାତ ଦେଇ ଚାଲିଛୁ। ସେଥିରେ ଯଦି ତୁ ଆନନ୍ଦ ପାଉଛୁ ସେଇଆ କର, କାରଣ ତୋର ଆନନ୍ଦ ହିଁ ମୋର କାମ୍ୟ। ହେଲେ ମୁଁ କ'ଣ କରିବି? ଜନ୍ମ ଦେଇଛି ଯେତେବେଳେ ମୋର କର୍ତ୍ତବ୍ୟ ମୁଁ କରିଯିବି। ତୁ ଯାହା କରିବୁ ତାହା ପାଇବୁ, ମୋତେ ଦୋଷ ଦେବୁ ନାହିଁ। ସ୍ୱାମୀ ଓ ସ୍ତ୍ରୀ। ବାବୁରେ,
ଆଉ ଗୋଟିଏ କଥା କହୁଛି, ଧୀର ସ୍ଥିର ହୋଇ ମନ ଦେଇ ଶୁଣିବ, କାମରେ ଲଗାଇବୁ। ପ୍ରଥମରୁ କହି ଆସୁଛି, ସଂସାର ପଥ କଣ୍ଟାରେ ପୂର୍ଣ୍ଣ ହୋଇଯାଇଛି। ଯେଉଁ କଣ୍ଟାକୁ ଉଠାଇ ସାଧନ ସୂତ୍ର ଅନୁସାରେ ଆଗେଇବାକୁ ଆଉ ସମୟ ନାହିଁ। ତୁ ସଂସାର ଧର୍ମ ଗ୍ରହଣ କରିଛୁ, ସଂସାରୀ ହୋଇଯାଇଛୁ। ତାହାରି ମାଧ୍ୟମରେ ଯଦି ସରଳ ସୂତ୍ର ନେଇ ଆଗେଇ ଯିବୁ, ତେବେ ଖୁବ୍ ଶୀଘ୍ର ସହଜରେ ତୋ ପିତାଙ୍କ ସାନ୍ନିଧ୍ୟ ଲାଭ କରିବୁ। ତାଙ୍କରି କୋଳରେ ବିଶ୍ରାମ ପାଇ ଚିର ଶାନ୍ତି ଲାଭ କରିବୁ। ତୋ ପରିବାରରେ ଆଜି ତୋର ମୁଖ୍ୟ କେନ୍ଦ୍ରବିନ୍ଦୁ ତୋର ସ୍ତ୍ରୀ। ସେ ଏକାଥରରେ ଅନେକ ଭୂମିକା ଗ୍ରହଣ କରୁଛି। ନାରୀ ହିଁ ସୃଷ୍ଟିର ଆଧାର, ମୂଳସୂତ୍ର। କେବଳ ସୃଷ୍ଟି ରକ୍ଷା ଓ ବଂଶ ରକ୍ଷା ଉଦ୍ଦେଶ୍ୟ ନେଇ ତାକୁ ତୋ ସହିତ ସଂଯୋଗ କରାଯାଇଛି। ମାତୃତ୍ୱର ସରଳ ହୃଦୟ ନେଇ ତାର ସୃଷ୍ଟି। ତେଣୁ ପ୍ରେମ, ପ୍ରୀତି, ସ୍ନେହ, ମମତାର ବନ୍ଧନରେ ବାନ୍ଧି ରଖି ତୋତେ ସର୍ବଦା ତାରି କବଳରେ ଜଡ଼ାଇ ରଖିବାଟା ହେଉଛି ତାର ଧର୍ମ। ତୁ ଯେତେ ଦୂରରେ ଥିଲେ ମଧ୍ୟ ସେ ତାର ପାରିବାରିକ ସଂସାର କର୍ମ କଲା ସମୟରେ କେବଳ ତୋରି ଚିନ୍ତା କରୁଥାଏ। ତୋରି ବିରହରେ ସେ ବ୍ୟାକୁଳ ହୋଇ ଉଠେ। ମଥାରେ ସିନ୍ଦୁର ଲଗାଇ ତୋର ଆୟୁ ବୃଦ୍ଧି ପାଇଁ ତାର ଇଷ୍ଟଙ୍କ ପାଖରେ ଅଳି ଗୁହାରି କରେ। ତୋର ସାମାନ୍ୟ ଅସୁବିଧା ସେ ସହ୍ୟ କରିପାରେ ନାହିଁ। ତୋର ଠିକ୍ ମଧ୍ୟ ସେଇ ଅବସ୍ଥା। ଧନରେ ଆଗରୁ କହିଛି, ତୋର ପିତା ସେଇ ଅପୂର୍ବ ଲୀଳା ବିଧୃତ କଳ୍ପର ସ୍ରଷ୍ଟା। ତୁମ ଉଭୟଙ୍କ ଭିତରେ ସୂକ୍ଷ୍ମ ସତ୍ତା ଭାବରେ ରହି ଏ ପ୍ରେମର ଉତ୍ସ ତିଆରି କରନ୍ତି। ତୁମ ମାଧ୍ୟମରେ ଲୀଳା ଆସ୍ୱାଦନ କରନ୍ତି। କିନ୍ତୁ ତୁମେମାନେ ଯେତେବେଳେ ଆଚରଣହୀନ ହୋଇଯାଅ, ନୀତିଭ୍ରଷ୍ଟ ହୋଇଯାଅ, ସେତେବେଳେ ସେ ଅକଥନୀୟ ଯନ୍ତ୍ରଣା ଅନୁଭବ କରନ୍ତି। ଶେଷରେ ନିଜର ଇଚ୍ଛା ବିରୁଦ୍ଧରେ ନିଜକୁ ତୁମଠାରୁ ବହୁ ଦୂରେଇ ନିଅନ୍ତି। ତୁ କ'ଣ ନୀତି ରଖିପାରିବୁନି? ତୋର ପିତାକୁ ଟିକେ ଶାନ୍ତିରେ ରହିବାକୁ ଦେବୁ ନାହିଁ? ମୋର ଭରସା ଅଛି ତୁ ପାରିବୁ। କେବଳ ଠିକ୍ ଭାବରେ ପଥଟି ଜାଣିନାହୁଁ ବୋଲି ବାଉଳା ହୋଇ ପଥବଣା ହେଉଛୁ। କହୁଛି ଶୁଣ। ଏକରେ ତୁ ନିଜେ ମୋ ଠାରୁ ଧାରା ନେଇଯାଇଛୁ। ସେଇଠିକୁ ଜୋର ଜବରଦସ୍ତ ଭାବରେ ତୁ ସ୍ତ୍ରୀ ଉପରେ ଲଦି ଦେଉଛୁ କାହିଁକି? ସେ ତୋତେ କେତେ ଭଲ ପାଏ। ତେଣୁ ନିଜର ଆଚରଣ ରକ୍ଷା କରି ତାକୁ ସରଳ ଭାବରେ ଧାରାର ଲକ୍ଷ୍ୟ ବୁଝାଇ ଦେ। ଯଦି ବୁଝାଇ ନ ପାରୁଛୁ, ତେବେ ମୋ ନିକଟକୁ ନେଇଆ, ମୁଁ ତାକୁ ବୁଝାଇ ଦେବି। ଦୁଇରେ ତୁମେ ଦୁଇ ଜଣ ଯାକ ଧାରା ନେଇଯାଅ। ସଂସାର ପଥରେ ଚାଲିବାର କୌଶଳ ଶିଖିଯାଅ। ଯାହା ଫଳରେ ତୋଡ଼ି ମାଛ ଯେପରି ପଙ୍କରେ ରହିଲେ ମଧ୍ୟ ତା ଦେହରେ ପଙ୍କ ଲାଗେ ନାହିଁ, ସେହିପରି ତୁମେମାନେ ସଂସାରରେ ରହିଲେ ମଧ୍ୟ ସଂସାର ବିଷୟର ପଙ୍କ ତୁମ ଦେହରେ ଲାଗିବ ନାହିଁ। ତିନିରେ ଜଣେ ଗୁରୁମୁଖୀ ହୋଇ ଆଗେଇବାକୁ ଯେତିକି ସମୟ ଲାଗେ, ଦମ୍ପତି ସ୍ୱାମୀ ସ୍ତ୍ରୀ ଏକତ୍ର ହୋଇ ଗୁରୁମନ୍ତ୍ର ଗ୍ରହଣ କରି ଆଗେଇଲେ ବିଜୁଳି ତରଙ୍ଗ ପରି ଗତି କ୍ଷିପ୍ର ହୋଇଯାଏ। ଖୁବ୍ ଅଳ୍ପ ପରିଶ୍ରମରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ହୁଏ। ପରିବାରର ସମସ୍ତ ଦୁଃଖ ଦୂର ହୋଇ କେବଳ ପ୍ରେମାନନ୍ଦର ବନ୍ୟା ସୃଷ୍ଟି ହୁଏ। ଚାରି ଅତି କମରେ ପ୍ରତି ମାସରେ ଉଭୟେ ଏକତ୍ର ଗୁରୁଦ୍ୱାରକୁ ଯାଇ ଶ୍ରୀଗୁରୁଙ୍କୁ ଦର୍ଶନ କଲେ ଅନେକ ସମସ୍ୟାର ସମାଧାନ ହୁଏ ଓ ମୁକ୍ତିର ପଥ ପରିଷ୍କାର ହୋଇଯାଏ। ସାଧନ କ୍ଷେତ୍ରରେ ଥିବା ସମସ୍ତ କଣ୍ଟାକୁ ସେ ଆଡ଼େଇ ଦିଅନ୍ତି। ଧନରେ ଏତକ ହେଲା ଶ୍ରୀ ଗୁରୁପାଦରୁ କିଛି ଅଂଶ। ଏହାକୁ ଛାଡ଼ି ତୋତେ ଆଉ କିଛି କହିବାକୁ ମଧ୍ୟ ହେବ। କଦାପି ଭୁଲିବୁ ନାହିଁ, ତୁ ବିବାହ କରି ସଂସାର କରିବୁ କେବଳ ବଂଶ ରକ୍ଷା କରିବାକୁ। ତାକୁ ମଧ୍ୟ ବୁଝାଇ ଦେବୁ ଯେ ତୁ ମଧ୍ୟ ପିତାଙ୍କ ଇଚ୍ଛାରେ ଆସିଛୁ ମାତୃତ୍ୱ ଗରବିଣୀ ହୋଇ ଏ ଧରାକୁ ସୁସନ୍ତାନ ଦାନ ଦେବାକୁ। ତୋରି ମମତା, ସ୍ନେହ, ସହିଷ୍ଣୁତା, ଉଦାରତା ହିଁ ଏ ସୃଷ୍ଟିର ମୂଳ ଉତ୍ସ। ତେଣୁ କେବଳ ଶାରୀରିକ ଉପଭୋଗରେ ସୀମିତ ରହିଗଲେ ଏ ସୃଷ୍ଟି ଧ୍ୱଂସ ହୋଇଯିବ। ତେଣୁ ଏ କଳିର ଯୁଗର
ତେଣୁ ବାବୁରେ ପିତା ହୋଇ ମଧ୍ୟ କେବଳ ତୋରି ମଙ୍ଗଳ ପାଇଁ ତୋର ଦୈନନ୍ଦିନ କ୍ରିୟା ପାଇଁ କେତୋଟି ସୂଚନା ଦେଉଛି ମନେ ରଖ। ଏକରେ ତୋ ସ୍ତ୍ରୀ ଯେତେବେଳେ ଖାଇବାକୁ ଦେଉଛି ସେତେବେଳେ ତାକୁ ମା ଅନ୍ନପୂର୍ଣ୍ଣା ରୂପରେ ଜ୍ଞାନ କରିବୁ। ଦୁଇରେ ପ୍ରାତଃ କାଳରେ ଏକତ୍ର ହୋଇ ପ୍ରାର୍ଥନା କରିବା ସମୟରେ ତାକୁ ମହାଶକ୍ତି ଗାୟତ୍ରୀ ରୂପରେ କଳ୍ପନା କରିବୁ। ତିନିରେ ଯେତେବେଳେ କୌଣସି ଉପଦେଶ ଦେଉଛି ତାକୁ ମା ସରସ୍ୱତୀଙ୍କର ଉପଦେଶ ଜ୍ଞାନ କରିବୁ। ଚାରି ଯେତେବେଳେ ତୋର ସେବା କାର୍ଯ୍ୟ କରୁଛି ତାକୁ ତୋର ସ୍ନେହମୟୀ ଜନନୀ ରୂପରେ ଗ୍ରହଣ କରିବୁ। ପାଞ୍ଚ ଯେତେବେଳେ ଶ୍ରଦ୍ଧା ଭକ୍ତି ଦେଉଛି ସେତେବେଳେ ଭଉଣୀ ରୂପରେ ଦେଖିବୁ। ଛଅ କେବଳ ଯେତେବେଳେ ସୃଷ୍ଟି ରକ୍ଷା ପାଇଁ ଏକତ୍ର ହେଉଛ ସେତେବେଳେ ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରିବୁ। ସେଥିରେ କେତୋଟି ନିର୍ଦ୍ଦିଷ୍ଟ ନିୟମ ପାଳନ କରିବୁ, ଯଥା ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ, ମାସନ୍ତ ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ଗୁରୁବାର, ଅଷ୍ଟମୀ ତିଥି, ଚତୁର୍ଦ୍ଦଶ ତିଥି, ତୁମମାନଙ୍କର ଅର୍ଘ୍ୟ ବାରି, ଶ୍ରୀ ଗୁରୁ ଦର୍ଶନ ଦିବସ, ପବିତ୍ର ପର୍ବପର୍ବାଣୀ। ଏହି ଦିନମାନଙ୍କରେ କଦାପି ଏକତ୍ର ହେବ ନାହିଁ। ଦିବସରେ କେବେ କଳ୍ପନା ମଧ୍ୟ କରିବୁ ନାହିଁ। ଏହାକୁ ପାଳନ କଲେ ନ କଲେ କ'ଣ ହୁଏ ଜାଣିଛ? ନିଜ ରୋଗଗ୍ରସ୍ତ ହୋଇଯିବ, ଅଳ୍ପାୟୁ ହୋଇଯିବ। ତୁମ ସଙ୍ଗ ଦୋଷରୁ ଯେଉଁ ସନ୍ତାନ ସନ୍ତତି ଜନ୍ମ ନେବେ ସେମାନେ ମଧ୍ୟ ରୋଗଗ୍ରସ୍ତ ହୋଇ କ୍ଷୀଣାଙ୍ଗ ଓ ବିକଳାଙ୍ଗ ହେବେ। ସମାଜର ଅଲୋଡ଼ା ଜୀବ ହୋଇ ଅପୂର୍ଣ୍ଣତାର ବିଷରେ ଜଳିଯିବେ। ଏ ସୁନ୍ଦର ସୃଷ୍ଟିକୁ ଜାଳି ଦେବେ। ସେଥିପାଇଁ ସ୍ରଷ୍ଟା ଯିଏକି ତୁମ ଭିତରେ ସୂକ୍ଷ୍ମ ସତ୍ତା ଭାବରେ ଅଛନ୍ତି ଅନେକ ଯନ୍ତ୍ରଣା ପାଇ ତୋ ପିତାଙ୍କ ପରି ଛଟପଟ ହେବେ। 7 ନାରୀ ସର୍ବଦା ପବିତ୍ର, କାରଣ ମାସିକ ଋତୁସ୍ରାବ ମାଧ୍ୟମରେ ତାର ଜରାୟୁ ପବିତ୍ର ହୁଏ। ଏହି କ୍ରିୟା ସମୟରେ ସେ ଥରେ ଅପବିତ୍ର ହୁଏ। ତେଣୁ ପ୍ରତି ମାସରେ ଏହି ଋତୁସ୍ରାବ ହେବାର ପ୍ରଥମ ଦିନଠାରୁ 6 ଦିନ ପୂର୍ଣ୍ଣ ନ ହେବା ଯାଏ ତାକୁ କେବେ ବି ସ୍ପର୍ଶ କରିବୁ ନାହିଁ, କାରଣ ଏହା ଦ୍ୱାରା ତୋର ଯାହା କ୍ଷତି ହେବ ତାଠାରୁ ଅଧିକ କ୍ଷତି ତାର ହୋଇଯିବ। ସେ ସମୟ ମଧ୍ୟରେ ତାର ଶରୀର ଅବସ୍ଥା ଏପରି ହୋଇଯାଏ ଯେ ଯେକୌଣସି ବ୍ୟକ୍ତିକୁ ସେ ସ୍ପର୍ଶ କରିବ ସେ ବ୍ୟକ୍ତିର ଶରୀରରେ ଥିବା ସମସ୍ତ ରୋଗ ଜୀବାଣୁ ତା ଦେହରେ ଅତି ସହଜରେ ପ୍ରବେଶ କରିଯିବେ, ତାକୁ ରୋଗାକ୍ରାନ୍ତ କରିଦେବେ। ତେଣୁ ତୁ ନିଜେ ସଂଯତ ହେବୁ ଓ ତାକୁ ବୁଝାଇ ଦେବୁ। ଏ 6 ଦିନ ସେ ସତର୍କ ହୋଇ ଲୋକଲୋଚନର ଆଢ଼ୁଆଳରେ ରହିବାକୁ ଚେଷ୍ଟା କରିବ। ରେ ମୋର ରଙ୍କୁଣୀ ଧନ, ଏ ଯେଉଁ କେତୋଟି ଉପଦେଶ ଦେଲି ତାକୁ ଏ କାୟମନ ବାକ୍ୟରେ ପାଳନ କରିବୁ ଓ କରାଇବାକୁ ପ୍ରୟାସ ହେବୁ। ତେବେ ଦେଖିବୁ ଖୁବ୍ ସହଜରେ ତୁ ମହାସାଧକର ଫଳ ଭୋଗ କରିବୁ। ଏ ଦୁସ୍ତର ସଂସାରର ଭବ ଜଳରୁ ଅକ୍ଲେଶରେ ପାର ହୋଇଯିବୁ, ଅନ୍ୟକୁ ମଧ୍ୟ ପାର କରାଇ ପାରିବୁ। ମନେ ରଖିବୁ ଆଜି ତୋର ପିତା ସ୍ୱଦେହରେ ଉପସ୍ଥିତ ଅଛନ୍ତି। ତେଣୁ ଏଇ ମାତ୍ର କେତୋଟି ଆଚରଣ ରଖିଲେ ତୁ ପାର ହୋଇଯିବୁ। ନଚେତ୍ ଯୁଗ କ୍ରିୟା ଯୁଗତତ୍ତ୍ୱ ପ୍ରଭାବରେ ତୋର ଯୋଗ୍ୟତା ଅନୁଯାୟୀ ବିଚାରର ସମ୍ମୁଖୀନ ହେବୁ। ମୋତେ ଦୋଷ ଦେବୁ ନାହିଁ। ଯେଉଁମାନେ ତୋରି ପରି ଧାରା ନେଇନାହାନ୍ତି ସେମାନଙ୍କ ପାଖକୁ ମଧ୍ୟ ଆନନ୍ଦରେ ଯିବୁ ଓ ମୋର ଇଚ୍ଛା ଉପଦେଶ ବୁଝାଇ ଦେବୁ। ପରିବାର ହିଁ ବୈକୁଣ୍ଠ ଧାମ। ପରିବାରରେ ରହି ଉପର ଲିଖିତ ଆଚରଣ ରକ୍ଷା କରି ଏ କଳିଯୁଗର ତାରକ ମହାମନ୍ତ୍ର ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ ଶ୍ରଦ୍ଧାର ସହ ଅହରହ ସବୁବେଳେ ସମ୍ଭବ ନହେଲେ କେବଳ ସକାଳେ ସଞ୍ଜରେ ଜପ କଲେ ମୁଁ ସନ୍ତୁଷ୍ଟ ହେବି, ଫଳ ଯାଚି ଦେଇ ଆସିବି। ଏଥର ଏତିକିରୁ ରହୁଛି। ଆସନ୍ତା ଥରକୁ ତୋର ଆଉ କିଛି ଭ୍ରମ ଦୁଟେଇବାକୁ ଚେଷ୍ଟା କରିବି। କଲ୍ୟାଣ କରୁଛି। ଆଚରଣ ସିଦ୍ଧ ଏହି ଭାବଧାରା ବାଣ୍ଟିବାରେ ସଫଳ କାମ ହୁଅ ଓ ପୁନର୍ବାର ମୋ କୋଳକୁ ଫେରିଆ। ଇତି ତୋର ଚିର ମଙ୍ଗଳକାନ୍ତି ପିତା କୃଷ୍ଣ।